ଆମେ ଦେଖୁଛେ ପୁରା ଅନ୍ୟ ଦେଶରେ ଯୁଗ ଟ୍ରାନ୍ସମିଶନ ବହୁତ ଅଧିକ ପ୍ରାୟ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ଟ୍ରାନ୍ସମିଶନ ଅଛି ୟୁକେରେ ପୁରା ମାଡ଼ିଗଲାଣି ପଦକ୍ଷେପ ସବୁ ନିଆଯାଇଛି ଆମ ଭିତରେ ବି ସତର୍କତା ଆମେ ବଢ଼େଇଛୁ ସର୍ଭେଲାନ୍ସ ବଢ଼ିବ ଆମର ଯେଉଁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ଯାଉଛି ଟୋଟାଲ୍ ସାମ୍ପଲ୍ରେ ମଧ୍ୟ ଆମେ ସଂଖ୍ୟା ବଢ଼େଇବାକୁ କହିଛୁ ଆମ ନର୍ମାଲ୍ ଯେଉଁ ସିକ୍ୱେନ୍ସିଂ କରାଯାଏ ଆମର ଯେତିକି ଟେଷ୍ଟିଂ ହେଉଛି ତା ଭିତରୁ ତାଙ୍କର ସିକ୍ୱେନ୍ସିଂ ବଢ଼େଇବାକୁ ତେଣୁ ଯେହେତୁ ଓମିକ୍ରନ୍ ଚିହ୍ନିବାକୁ ହେଲେ ସିକ୍ୱେନ୍ସିଂ ଦରକାର ତେଣୁ ଟୋଟାଲ୍ ଯେତିକି ଷ୍ଟେଟ୍ର ପଜିଟିଭ୍ ଆସୁଛନ୍ତି ତା ଭିତରୁ କିଛି ଅଧିକା ପଠାଇବା ପାଇଁ ବନ୍ଦୋବସ୍ତ 1500 ରୁ ଅଧିକା ଆର୍ଟିଷ୍ଟ କଣ୍ଟ୍ରାକ୍ଟ କେତେ ସାର୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ କେତେ ଯାଇଛି ସାର୍ ବର୍ତ୍ତମାନ କେତେ ଯାଇଛି ପୂର୍ବରୁ ତ 4 କହୁଥିଲେ ପଜିଟିଭ ବିଦେଶର ନାଁ ଯାଇଥିଲା ଏବେ କେତେ ଜଣ ପରେ ଆଜି ଆମେ କାଲି ରାତିରେ ଆସିବ ଦେଖିବା ମୁଁ କଲେ ସାର୍ ଦେଖିବେ ସେକେଣ୍ଡ ଲହରରେ ଆମର 12,000 ପାଖାପାଖି ଓଡ଼ିଶା ଚିହ୍ନଟ ହେଉଥିଲା ଯଦି ଭାରତ ଗୋଟେ 14,000 ଚିହ୍ନଟ ହେବେ ଆମ ଓଡ଼ିଶା ହିସାବରେ ବଢ଼ିବ ତାକୁ ନେଇ ଆମେ କେତେ କରୁଛୁ ନିଶ୍ଚୟ ବଢ଼ିବ ସଂଖ୍ୟା ବଢ଼ିବ କଥା ହେଉଛି ଆମେ ବର୍ତ୍ତମାନ ଦେଖିବା ଅପେକ୍ଷା କରିବା ତା ଭିତରୁ ସିମ୍ପଟମ୍ କେତେ ହେଉଛନ୍ତି ହସ୍ପିଟାଲାଇଜେସନ୍ କେତେ ରିକ୍ୱାରମେଣ୍ଟ ରହୁଛି ଆମର ହେଲ୍ଥ କାପାସିଟି ଉପରେ କେତେ ପ୍ରେସର ରହୁଛି ସେଇଟା ଆକଳନ ଦରକାର ବିଭିନ୍ନ କଣ୍ଟ୍ରିରେ ସେଇ ତର୍ଜମା ଚାଲିଛି ଯେ କେତେ ଲୋକ ହସ୍ପିଟାଲକୁ ଯାଉଛନ୍ତି ଆଣ୍ଡ କେତେ ପରିମାଣର ଲୋକ ICU ହେଉ ଅକ୍ସିଜେନ୍ ରିକ୍ୱାରମେଣ୍ଟ ରହୁଛି ଏ ବିଷୟରେ ତର୍ଜମା ଚାଲିଛି କିନ୍ତୁ ଏପର୍ଯ୍ୟନ୍ତ ଯାହା ତଥ୍ୟ ଅଛି ଯେ ନର୍ମାଲ୍ ଆର୍ଟିପିସିଆର୍ରେ ଡିଟେକ୍ସନ୍ ହେଉଛି ଲକ୍ଷଣ ପ୍ରାୟ ଏକା ଭଳିଆ ତୃତୀୟ କଥା ହେଉଛି ଯେଉଁ ଟ୍ରିଟମେଣ୍ଟ ଆମେ କୋଭିଡ଼ ପାଇଁ କରୁଥିଲେ ସେଇ ଟ୍ରିଟମେଣ୍ଟରେ ଏବେ ଆମେ ସ୍ୱତନ୍ତ୍ର ଟ୍ରିଟମେଣ୍ଟ ଦରକାର ନାହିଁ ତେଣୁ ଯେଉଁ ବ୍ୟବସ୍ଥା ଆମର ଥିଲା ଦ୍ୱିତୀୟ ଲହର ବେଳେ ତାକୁ ହିଁ ଆମେ ଦୂରସ୍ତ କରିଅଛୁ ଯଦି ଭାବୁଛନ୍ତି 5-7 ଗୁଣା ସଂକ୍ରମିତ ହେଉଛନ୍ତି ତାହେଲେ ଆମର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଥିଲା ଦ୍ୱିତୀୟ ଲହରରେ ତାର ଅଧିକ ଇନଫ୍ରାଷ୍ଟ୍ରକ୍ଚର ଦରକାର ପଡ଼ିବ ସେଥିପାଇଁ କ'ଣ ଆପଣମାନେ ଏହି ପ୍ରଶ୍ନ ପ୍ରଥମ ଲହର ଦ୍ୱିତୀୟ ଲହର ଆସିଲା ବେଳେ ପଚାରୁଥିଲେ ତେଣୁ ଆମର ରେଜିଲିଏଣ୍ଟ କାପାସିଟି ଅଛି ଆମେ ବେଡ୍ ସଂଖ୍ୟା ବଢ଼େଇ ପାରିବୁ ଆମେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ତାକୁ ସମ୍ଭାଳିବାକୁ ଆମର କାପାସିଟି ଅଛି ଆମେ ସେଥିପାଇଁ ପୂର୍ବ ପ୍ରସ୍ତୁତି ଅଛି ଆପଣ ବେଡ୍ କୁହନ୍ତୁ ଅକ୍ସିଜେନ୍ କୁହନ୍ତୁ ଡ୍ରଗ୍ ରିକ୍ୱାରମେଣ୍ଟ ଏମର୍ଜେନ୍ସି ଡ୍ରଗ୍ କଥା କୁହନ୍ତୁ ବଫର୍ଷ୍ଟ କଥା କୁହନ୍ତୁ ଯଦି ଓମିକ୍ରନ୍ ବାହାରିଲା ତାହେଲେ ସେ ହୋମ୍ ଆଇସୋଲେସନ୍ ନହିତ ଇନ୍ଷ୍ଟ୍ରକ୍ସନ୍ ଯିବେ ଏପର୍ଯ୍ୟନ୍ତ ଆମ ପାଖରେ ଓମିକ୍ରନ୍ର ତଥ୍ୟ ନାହିଁ ସାର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଷ୍ଟଡି କରିଛି କି କାରଣ ଆମର ସେକେଣ୍ଡ ଫେଜ୍ ଲହର ଯେତେବେଳେ ଆସିଲା ଦ୍ୱିତୀୟ ବେଳକୁ ତା'ର 2 ମାସ ମଧ୍ୟ ପରେ ଆମର ଓଡ଼ିଶାରେ ତା'ର ଇମ୍ପାକ୍ଟ ଦେଖିବାକୁ ମିଳିଲା ଷ୍ଟଡି ହେଉଛି ମାଥମେଟିକାଲ ମଡେଲ୍ସର ପ୍ରେଡିକ୍ସନ୍ ଆମେ ବାରମ୍ବାର ଦେଖିଲୁଣି ପ୍ରେଡିକ୍ସନ୍ ବହୁତ ସମୟରେ ଭୁଲ ହେଉଛି ତେଣୁ ସେ ପ୍ରେଡିକ୍ସନ୍ କ'ଣ ଆପଣ ନିଜ ତଥ୍ୟ ଦେବ ତା ତ ନୁହଁ ତେଣୁ କଥା ହେଉଛି ଆମେ ନଜର ରଖିଛେ ଅନ୍ୟ କଣ୍ଟ୍ରିରେ ବର୍ତ୍ତମାନ ଦେଖନ୍ତୁ ଇଣ୍ଡିଆରେ ହାରାହାରି 113 କେସ୍ ଡିଟେକ୍ଟେଡ୍ 11 ଷ୍ଟେଟ୍ରେ ଆଫେକ୍ଟେଡ୍ ହେଇଛି ତେଣୁ ସେଇ ଅନୁସାରେ ଆମେ ଦେଖିବା ଆମ କେସ୍ ବାହାରୁଛି କି ଯଦି ବାହାରୁଛି କେତେ ପରିମାଣରେ ବ୍ୟାପୁଛି ସେଇ ଅନୁସାରେ ପ୍ରସ୍ତୁତି ନାଇଁ ବର୍ତ୍ତମାନ ଆପଣମାନେ ସିଏ ଶୁଣନ୍ତୁ ଏ କ'ଣ ଷ୍ଟେପ୍ ନିଆଯିବ ତାହା ଏକ ବୈଷୟିକ ଟେକ୍ନିକାଲ ଡିସିସନ୍ ତେଣୁ ଆପଣମାନେ ସେଇଟାକୁ ପ୍ରିଡିକ୍ଟ କରିବା ଠିକ୍ ହେବ ଓକେ ଥ୍ୟାଙ୍କ ୟୁ